ଆଜି ତକ୍ଷକ ଟିଭି ଚ୍ୟାନେଲ ତରଫରୁ ରାଜ୍ୟସ୍ତରୀୟ ଭଜନ ସମାରୋହ ଭଜନ ପ୍ରତିଯୋଗିତା ହୋଇଥିଲା ଏବଂ ବହୁତ ପାର୍ଟିସିପାଣ୍ଟ ସେଥିରେ ଆସିଥିଲେ, ଛୋଟ ଛୋଟ ପିଲାମାନେ ଏବଂ ସମସ୍ତଙ୍କର ଭଲ ସୁନ୍ଦର ଜଜ୍ମାନେ ମଧ୍ୟ ଆସିଥିଲେ। ଏଠି ଦିନ ତମାମର କାର୍ଯ୍ୟକ୍ରମ ଥିଲା। ମୁଁ ଏଠି ପୁରସ୍କାର ବିତରଣୀ ଉତ୍ସବରେ ଉଦ୍ଯାପନ ସମୟରେ ମୁଁ ଆସି ପହଞ୍ଚିଥିଲି। ବାସ୍ତବିକ ଆଜି ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କର ଅଧରପଣା ନୀତି ଚାଲିଛି, ସେ ସମୟରେ ଜଗନ୍ନାଥ ହେଉ ବୋଲି ଏକ କାର୍ଯ୍ୟକ୍ରମ ଯାହାକି ଅପୂର୍ବ ମହାନ୍ତି ଦୀର୍ଘ 4 ବର୍ଷ ଧରି କରିଆସୁଛନ୍ତି, ଏଭଳି ଏକ ଭକ୍ତିମୟ ବାତାବରଣରେ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଛି, ବହୁତ ଆନନ୍ଦଦାୟକ ଥିଲା। ନିଶ୍ଚିତ ଭାବରେ ଭକ୍ତି ସଙ୍ଗୀତର ଗୋଟିଏ ଅଲଗା ମହତ୍ଵ ରହିଛି। ପ୍ରଭୁ ଜଗନ୍ନାଥ କହିଛନ୍ତି, ନାରଦ ଯେତେବେଳେ ପ୍ରଶ୍ନ କରିଛନ୍ତି ଆପଣ କେଉଁଠି, ପ୍ରଭୁ କହିଛନ୍ତି ଯେ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ, ସେଠାରେ ହିଁ ମୁଁ ରହେ, ମୋ ଭକ୍ତମାନେ ଯେଉଁଠି ଗାଆନ୍ତି। ବାସ୍ତବିକ ଆଜି ଏ ପରିବେଶ ବି ସେଭଳି ଲାଗିଲା ଯେ ଭଜନମୟ ଯେଉଁ ପରିବେଶ ପ୍ରଭୁ ଜଗନ୍ନାଥ ସେତରେ ଏଠି ଯେପରି ବିରାଜମାନ କରିଛନ୍ତି, ଶାନ୍ତ ଶିଷ୍ଟ ପରିବେଶରେ ସୁନ୍ଦର ଭାବରେ ଏଠି ଏକ ଭବ୍ୟ କାର୍ଯ୍ୟକ୍ରମ ହୋଇଥିଲା। ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି କେବଳ ପିତାମାତା ଅଭିଭାବକମାନେ ପିଲାମାନଙ୍କ ଭିତରେ ପିଲାମାନଙ୍କ ପାଠପଢ଼ାରେ ସୀମିତ ନ ରଖି ସେମାନେ ନିଶ୍ଚିତ ଭାବରେ ଅନ୍ୟାନ୍ୟ ତାଙ୍କ ଭିତରେ ଥିବା କଳାର କିଭଳି ପ୍ରକଟୀକରଣ ହେବ ସେଥିପାଇଁ ଚେଷ୍ଟିତ ଅଛନ୍ତି। କେବଳ ସହରାଞ୍ଚଳ ବା ଶିକ୍ଷିତ ବର୍ଗ ଏଭଳି କଥା କହିବା ନାହିଁ, ଆଜିର ଯୁଗରେ ଗ୍ରାମାଞ୍ଚଳରେ ମଧ୍ୟ ଏହାର ବହୁତ ପ୍ରଭାବ ଦେଖିବାକୁ ମିଳିଛି। ନାଚ ଗୀତ ଏବଂ ଯେଉଁ କଳା କୃତି ପିଲାଙ୍କ ପାଖରେ ଅଛି, ସେ ପ୍ରତିଭାର ନିଶ୍ଚିତ ଭାବରେ ପ୍ରଦର୍ଶନ ହେବା ଦରକାର ଏବଂ ପ୍ରତିଭା ପ୍ରଦର୍ଶନ ପାଇଁ ଏକ ଫୋରମ୍ର ମଧ୍ୟ ଆବଶ୍ୟକତା ରହିଛି। ତେଣୁ ଏଭଳି ଅନେକ ଅନୁଷ୍ଠାନମାନେ ଆଜି ଆଗକୁ ଆସିଲେଣି। ମଣିଷ ମନ ବହୁତ ଉଚ୍ଚାଟ, ବହୁତ ଆଗକୁ ଧାଇଁଥାଏ, କିନ୍ତୁ ସେ କ୍ଷେତ୍ରରେ ମନକୁ ଶାନ୍ତ ରଖିବା ଏବଂ ଏକ ସକାରାତ୍ମକ ଚିନ୍ତାଧାରା ନେଇ ଆଗକୁ ଯିବା, ଯଦି ଏକଥା ପ୍ରାକ୍ଟିସ୍ କରିବାକୁ ହୁଏ ତାହେଲେ ଏଥିପାଇଁ ସଙ୍ଗୀତ ଏକ ବଡ଼ ମାଧ୍ୟମ। ତେଣୁ ସଙ୍ଗୀତ ଭିତରେ ପୁଣି ଭଜନ ଏଇ ତା'ର ଅନ୍ୟ ଏକ ସ୍ୱତନ୍ତ୍ରତା ରହିଛି। ତେଣୁ ନିଶ୍ଚିତ ଭାବରେ ଏଭଳି ଏକ କାର୍ଯ୍ୟକ୍ରମ ଦ୍ୱାରା ଯୁବପିଢ଼ିଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ଏହା ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ। ଆମେ ସବୁବେଳେ ଖବର କରି ଚାଲିଛେ, ଟିକେ ଖବରରୁ ବିରତ ରହିକି ଟିକେ ଜଗନ୍ନାଥଙ୍କ ନାମ ଆରାଧନା କରିବା। ଛୋଟ ଛୋଟ ପିଲାମାନେ ଯେଉଁମାନେ କୁନି କୁନି ପ୍ରତିଯୋଗୀ ଅଛନ୍ତି, ପ୍ରାୟ ଆମେ 35 ବର୍ଷ ପର୍ଯ୍ୟନ୍ତ 3ଟି ଗ୍ରୁପ୍ରେ କରୁଛୁ ପ୍ରତିଯୋଗିତା। 13 ବର୍ଷ ପର୍ଯ୍ୟନ୍ତ ସବ୍ ଜୁନିୟର, 13ରୁ 20 ପର୍ଯ୍ୟନ୍ତ ଜୁନିୟର, 20ରୁ 35 ପର୍ଯ୍ୟନ୍ତ ସିନିୟର, ଏମିତି 3ଟି ବର୍ଗରେ ହେଉଛି। ତେଣୁ ଟିକେ ଜଗନ୍ନାଥଙ୍କର ଭଜନ ପ୍ରତିଯୋଗିତା ସହିତ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ବିଚାରକ ଅଛନ୍ତି, ସଙ୍ଗୀତଜ୍ଞ ବିଶିଷ୍ଟ କଣ୍ଠଶିଳ୍ପୀ, ଆମର ଶୈଳଭମା ମହାପାତ୍ର ହୁଅନ୍ତୁ, ନିମାକାନ୍ତ ରାଉତରାୟ, ଅନୁସୂୟା ନାଥ, ସମସ୍ତେ ଅଛନ୍ତି। ଏମାନେ ପିଲାମାନଙ୍କର ଗୀତକୁ ମୂଲ୍ୟାୟନ କରୁଛନ୍ତି, ପିଲାମାନେ ଜଗନ୍ନାଥଙ୍କ ଧର୍ମ, ଜଗନ୍ନାଥଙ୍କ ସଂସ୍କୃତି ଏହାର ପ୍ରଚାର ପ୍ରସାର କରୁଛନ୍ତି। ଆଉ ଭଲ ଭଲ ଶ୍ରେଷ୍ଠ ଭଲ ଭଲ ବିଚାରକ ସଙ୍ଗୀତଜ୍ଞଙ୍କ ଆଗରେ ଗୀତ ଗାଇ ସେମାନେ ଉତ୍ସାହିତ ହେଉଛନ୍ତି। ଇଏ ହେଉଛି ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଗୋଟେ କାର୍ଯ୍ୟକ୍ରମ। ଆମେ 2019 ଏ କାର୍ଯ୍ୟକ୍ରମ ଆରମ୍ଭ କରିଚାଲିଛୁ, କେବଳ କୋଭିଡ୍ ସମୟରେ ଟିକେ ଗୋଟେ ବର୍ଷ ବ୍ରେକ୍ ରହିଥିଲା, 2020 ହେଇପାରିନଥିଲା, କିନ୍ତୁ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ହେଉଛି ଏବଂ 2ଟି ରାଉଣ୍ଡରେ ସେମାନେ ଗୀତ ପଠାନ୍ତି। ପ୍ରାୟ 100ରୁ ଅଧିକ ଜଣ ପ୍ରତିଯୋଗିତାର ଭାଗ ନେଇଥିଲେ, ତାକୁ ସର୍ଟଲିଷ୍ଟ କଲା ପରେ ଷ୍ଟେଜ୍କୁ ଆସିଛନ୍ତି 26 ଜଣ ଏବଂ ଆଜି ତାଙ୍କର ପୁରା ପୁନଃମୂଲ୍ୟାୟନ କରି ପୁରସ୍କାର ଦିଆଯିବ। ନାଇଁ, ଜଗନ୍ନାଥଙ୍କର ଧର୍ମ ଯୋଉ ଗୀତର ଭଜନ ପ୍ରଚାର ପ୍ରସାର ପାଇଁ ଏବେ ଦେଖୁଛନ୍ତି ଆମେ ଶ୍ରୀଜଗନ୍ନାଥଙ୍କର, ଆମର ଓଡ଼ିଶାର ଯାହା ହେଲେ ଆରାଧ୍ୟ ଦେବତା ଜଗନ୍ନାଥ, ଓଡ଼ିଶାର ଘର ଘର ଠାକୁର, ଆମର ମୁରବୀ, ତେଣୁ ତାଙ୍କର ଆରାଧନା କରିବା, ତାଙ୍କର ଭଜନ କୀର୍ତ୍ତନ କରିବା ଏବଂ ତାଙ୍କର ଗୀତ ଏଇ ମାଧ୍ୟମରେ ଗୋଟେ ଗୀତ ସଙ୍ଗୀତର ପ୍ରତିଯୋଗିତା ହେଉଛି, ଗୋଟେ ପ୍ରତିଭାର ମଧ୍ୟ ମୂଲ୍ୟାୟନ କରାଯାଉଛି। ଆମେ ଯେତିକି ଜଗନ୍ନାଥଙ୍କ ଭଜନ ଗାୟନ କରୁଛେ ସେତିକି ପ୍ରତିଭାର ମୂଲ୍ୟାୟନ କରୁଛେ ଏବଂ ଜଗନ୍ନାଥଙ୍କୁ ଆରାଧନା କରୁଛେ, ପ୍ଲସ୍ ପ୍ରତିଭାକୁ ମଧ୍ୟ ଆମେ ଉତ୍ସାହିତ କରୁଛେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।